ପ୍ରଦୀପ ସାହୁ ମୋର ବଡ଼ ଭାଇ, ସେ ମୋତେ ବହୁତ ବୁଲେଇଛନ୍ତି। ତାଙ୍କ ଅଞ୍ଚଳରେ ଆପଣମାନେ କଭରେଜ ବି ନେଇଛନ୍ତି। କାହାର କୋଉଠି ମତାନ୍ତର ମନାନ୍ତର ହବ, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ନିଷ୍ପତ୍ତି ଦେବା ବା ସେ ଉପରେ ଟୀକା ଟିପ୍ପଣୀ ଦେବାର ଅଧିକାର ମୋର ନାହିଁ। ଏବଂ ଇଣ୍ଟରନାଲ ବ୍ୟାପାର ଯୋଉଟା ଆମର ଦଳର, ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡ଼ିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କ'ଣ ହେଉଛି କହିବେ? କହିବେନି। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡ଼ିଆରେ ଦୟାପୂର୍ବକ କହିବି ନାହିଁ। ନାଇଁ ନାଇଁ ନାଇଁ, ସେଇଟା ଆପଣ ଦେବୀ ବାବୁ ଯିଏ ଆମର ଲିଡରସିପ୍ ନେଉଥିଲେ ପ୍ରୋଗ୍ରାମର, ସିଏ ହିଁ ତା ଉପରେ ଟୀକା ଟିପ୍ପଣୀ ଦେବେ। ମୁଁ ଆପଣଙ୍କୁ, ଆପଣ ଯେତେ ଗୋଳେଇ ଘାଣ୍ଟି ପଚାରିଲେ ବି ଆପଣ ଭାବୁଛନ୍ତି ଉତ୍ତର ମୁଁ ଦେବି? ଉତ୍ତର ଗୋଟିଏ କଥା, ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ। ମୋର ଏଠି ଗୋଟେ ବାଜିଗର ଫିଲ୍ମର ଗୋଟେ ଡାଇଲଗ ମନେ ପଡୁଛି, हार के जीतने वालों को बाजीगर कहा जाता है। ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ନବୀନ ବାବୁ ଯାଇଥିଲେ ରେଜିଗ୍ନେସନ ଦେବା ପାଇଁ ଗଭର୍ଣ୍ଣର ହାଉସକୁ, ସେତେବେଳେ ପୁରା ଓଡ଼ିଶା କାନ୍ଦିଥିଲା। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଛାପ ଅଛି, ଆଉ ସେଟା ସବୁଦିନ ପାଇଁ ରହିବ। ତେଣୁକରି ଦେଖନ୍ତୁ, ଇଲେକ୍ସନ ପ୍ରକ୍ରିୟାରେ କିଏ ସରକାର ଗଢ଼ିବ, କିଏ ବିରୋଧୀରେ ରହିବ, ଏଇଟା ହେଲା ପାର୍ଟ ଆଣ୍ଡ ପାର୍ସଲ। କୌଣସି ଦଳ ସବୁବେଳେ ସତ୍ତାରେ ରୁହନ୍ତିନି ବା କୌଣସି ଦଳ ସବୁବେଳେ ବିରୋଧରେ ବିରୋଧୀ ହେଇକରି ରୁହନ୍ତି ନାହିଁ। ଏଇଟା ଗୋଟେ ପର୍ଯ୍ୟାୟକ୍ରମେ ଇଲେକ୍ସନ ଗୋଟେ ପ୍ରୋସେସ୍। କିନ୍ତୁ ପଲିଟିକ୍ସ ହେଲା ସେବାର ମନୋଭାବ ନେଇକରି ଆମେ ପଲିଟିକ୍ସକୁ ଯେଉଁମାନେ ବି ଅଛନ୍ତି, ଏବଂ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସେବା ହିଁ କର ଏବଂ ପଲିଟିକ୍ସ ହେଲା ତା ପଛରେ, ରାଜନୀତି ତା ପଛରେ। ରାଜନୀତିର ଉର୍ଦ୍ଧ୍ୱରେ ଯାଇକରି ଜନସମ୍ପର୍କ ପଦଯାତ୍ରା ଆଜି ଆମର କରାଯାଉଛି। ଏବଂ ଏଇଟା ଆଜି ତ ନୁହଁ, ଯେବେଠାରୁ ବିଜୁ ଜନତା ଦଳ ଅଛି ସେବେଠାରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ କର୍ମୀଙ୍କର ଉତ୍ସାହ କେବେ ବି ଭାଙ୍ଗି ନାହିଁ। ହଁ, ହେଇଥାଇପାରେ ଲୋକ, ଆମେ ଶାସକ ଦଳରୁ ବିରୋଧୀ ଦଳକୁ ଆସିଗଲୁ, କିନ୍ତୁ ରାଜନୀତିରେ ଆଜ୍ଞା ଅଛୁ ଏବଂ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଥିଲୁ ଏବଂ ଅଛୁ, ଆଗକୁ ମଧ୍ୟ ରହିବୁ। ଏବଂ ଆମର ଦଳର ସଭାପତି ଯାହା ବି ପରାମର୍ଶ ଦେବେ, ନିର୍ଦ୍ଦେଶ ଦେବେ, ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ। କହିଲି ପରା, हार के जीतने वालों को बाजीगर कहा जाता है। ଲୋକଙ୍କ ମନ ଆମେ ଜିତିଛୁ। ଦଳ ଠିକ ଅଛି, ଏଇଟା ଗୋଟେ ମାନେ ପ୍ରୋସେସ୍। ଆମେ ଶାସକ ଦଳରେ ଥିଲୁ, ବିରୋଧୀ ଦଳକୁ ପଳେଇ ଆସିଛୁ, କିନ୍ତୁ ନବୀନ ବାବୁଙ୍କ ପ୍ରତି ତ କାହାର ହୃଦୟରେ କିଛି ଖରାପ ଭାବନା ନାହିଁ। ଓଲଟି ସମସ୍ତେ କାନ୍ଦିଲେ ଯେ ନବୀନ ବାବୁ କାହିଁକି ଇସ୍ତଫା ଦେଲେ। ସେ ଦିନରେ ଆପଣମାନେ ବି ସେ କଭରେଜ କରିଥିଲେ ନିଜ ମିଡିଆରେ। ତ ଆମେ ହାରିଲୁ କୋଉଠି? ହୃଦୟ ଜିତିବାଟା ହେଉଛି ଆଜ୍ଞା ସବୁଠାରୁ ବଡ଼ କଥା, ଭୋଟ ଜିତିବାଟା ବଡ଼ କଥା ନୁହେଁ। ଦେଖନ୍ତୁ, ଆଜି ହେଲା ପବିତ୍ର ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀ ସବୁବେଳେ କହିଥିଲେ, ଏ ଦେଶ ପ୍ରକୃତରେ ସେଇ ଦିନ ସ୍ୱାଧୀନ ହେବ ଯେଉଁଦିନ ଗୋଟେ ମହିଳାଟେ ସ୍ୱାଧୀନ ଭାବରେ ଏବଂ କ'ଣ ସୁରକ୍ଷିତ ହୋଇକରି ରାତିରେ ରାସ୍ତାରେ ଚାଲିପାରିବ। ଏବଂ ଯୋଗକୁ ଆଜି ପବିତ୍ର ମହାଳୟା ମଧ୍ୟ, ମାଙ୍କର ଆଗମନ, କାଲିଠାରୁ ନବରାତ୍ର, ଆଗାମୀ ଦିନରେ ଦଶହରା। ତେଣୁକରି ଏଇ ଦିନରେ ମହିଳାମାନଙ୍କୁ ସମ୍ମାନ ଦେଇକରି ଆମେ ଆମର କାର୍ଯ୍ୟକ୍ରମ ସବୁ ବର୍ଷ ଆରମ୍ଭ କରିଥିଲୁ, ଏ ବର୍ଷ ମଧ୍ୟ ଆରମ୍ଭ କରିଛୁ। ଏବଂ ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡିଆ ଆଗରେ ମୁଁ ଯଦି କହିବି, ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ ପରିଚୟ ନୁହଁ। ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼। ଆଜ୍ଞା, କ'ଣ ହେଲା କ'ଣ ନହେଲା ମୁଁ କାହିଁ ତର୍ଜମା ବିଶ୍ଳେଷଣ କରିବି? ମୁଁ ମତେ ଆଜି ପର୍ଯ୍ୟନ୍ତ ମୁଁ ନବୀନ ବାବୁଙ୍କ ସାଙ୍ଗରେ ରହିଛି। ଅଣଦେଖା ଦେଖାର କିଛି ସ୍କୋପ୍ ନାହିଁ। ପଲିଟିକ୍ସରେ ଇଲେକ୍ସନ ଲଢ଼ିବା ବା ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିବା, ସେଇଟା ଗୋଟେ ଯୋଗାଯୋଗର କଥା। ଯଦି ନହେଲା, କ'ଣ ଆମେ ସେବା ଛାଡ଼ିଦେବୁ ନା ପଲିଟିକ୍ସ ଛାଡ଼ିଦେବୁ? ପଲିଟିକ୍ସରେ ଆଜ୍ଞା ରିଟାୟାରମେଣ୍ଟ ଅଛି? ଲୋକ ପରା 86 ବର୍ଷ। ପ୍ରଦୀପ ସାହୁ ମୋର ବଡ଼ ଭାଇ, ସେ ମୋତେ ବହୁତ ବୁଲେଇଛନ୍ତି। ତାଙ୍କ ଅଞ୍ଚଳରେ ଆପଣମାନେ କଭରେଜ ବି ନେଇଛନ୍ତି। କାହାର କୋଉଠି ମତାନ୍ତର ମନାନ୍ତର ହବ, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ନିଷ୍ପତ୍ତି ଦେବା ବା ସେ ଉପରେ ଟୀକା ଟିପ୍ପଣୀ ଦେବାର ଅଧିକାର ମୋର ନାହିଁ। ଏବଂ ଇଣ୍ଟରନାଲ ବ୍ୟାପାର ଯୋଉଟା ଆମର ଦଳର, ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡ଼ିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କ'ଣ ହେଉଛି କହିବେ? କହିବେନି। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡ଼ିଆରେ ଦୟାପୂର୍ବକ କହିବି ନାହିଁ। ନାଇଁ ନାଇଁ ନାଇଁ, ସେଇଟା ଆପଣ ଦେବୀ ବାବୁ ଯିଏ ଆମର ଲିଡରସିପ୍ ନେଉଥିଲେ ପ୍ରୋଗ୍ରାମର, ସିଏ ହିଁ ତା ଉପରେ ଟୀକା ଟିପ୍ପଣୀ ଦେବେ। ମୁଁ ଆପଣଙ୍କୁ, ଆପଣ ଯେତେ ଗୋଳେଇ ଘାଣ୍ଟି ପଚାରିଲେ ବି ଆପଣ ଭାବୁଛନ୍ତି ଉତ୍ତର ମୁଁ ଦେବି? ଉତ୍ତର ଗୋଟିଏ କଥା, ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ।